ନାବାଳିକତା ଅଭୟ ଦୁଷ୍କର୍ମ ହତ୍ୟା ମାମଲାକୁ ମାସେ ପୁରିଲାଣି, ତଥାପି ସାରା ରାଜ୍ୟରେ ଲାଗି ରହିଛି ତାତି। ସୁପ୍ରିମକୋର୍ଟ ଏହି ଘଟଣାରେ ଆଜି ବଡ଼ ଶୁଣାଣି କରିଛନ୍ତି। ସମସ୍ତ ଡାକ୍ତର ଆନ୍ଦୋଳନ ଛାଡ଼ି ଡ୍ୟୁଟିରେ ଯୋଗ ଦେବା ପାଇଁ କହିଛନ୍ତି। ଏହା ସହିତ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ କୁହାଯାଇଛି। ଆଜି ମିଳିଥିବା ସୂଚନା ଅନୁସାରେ ସେଦିନ ପୀଡ଼ିତାଙ୍କ ସହ ବହୁତ ଖରାପ କାମ ହୋଇଥିଲା। ବିଳମ୍ବିତ ରାତିରେ ତାଙ୍କୁ ବହୁତ ମାଡ଼ ମରାଯାଇଥିଲା, ଏପରିକି ତାଙ୍କୁ ମାଡ଼ ମରାଯାଇ ବେହୋସ କରିବା ପରେ ଦୁଷ୍କର୍ମ କରାଯାଇଥିଲା। ସମ୍ପୂର୍ଣ୍ଣ ଉଲ୍ଲଗ୍ନ କରି ରକ୍ତାକ୍ତ ଅବସ୍ଥାରେ ଖରାପ କାମ ହୋଇଥିଲା। ମୃତଦେହ ଉଦ୍ଧାର ସମୟରେ ମଧ୍ୟ ସେ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ଥିଲେ। ତାଙ୍କ ଦେହର ବହୁ ସ୍ଥାନରେ ଆଘାତ ଲାଗିଥିଲା, ସମ୍ବେଦନଶୀଳ ସ୍ଥାନକୁ ବହୁ ଜୋରରେ ଆଘାତ ଦିଆଯାଇଥିଲା। ଦୁଷ୍କର୍ମ ହତ୍ୟା ପରେ ସେହି ମାମଲାକୁ ଚପାଇ ଦେବାକୁ ଉଦ୍ୟମ ହୋଇଥିଲା, ଏପରିକି ଏଫ୍ଆଇଆର୍ ମଧ୍ୟ ବିଳମ୍ବରେ ହୋଇଥିଲା। ପୀଡ଼ିତାଙ୍କ ପରିବାରବର୍ଗ ବାରମ୍ବାର କହିବା ପରେ ମାମଲା ହୋଇଥିଲା। ତେବେ ସେହି ଘଟଣାରେ ଦୋଷୀକୁ ଦଣ୍ଡ ଦେବା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ କଲିକତାରେ ରାଲି ହୋଇଥିଲା। ଡାକ୍ତରୀ ଛାତ୍ରଛାତ୍ରୀ ଏକାଠି ହୋଇ ଶୋଭାଯାତ୍ରା କରିଥିଲେ, ମାସେ ପୁରିଲାଣି, ତଥାପି କାହିଁକି ଦୋଷୀକୁ ଦଣ୍ଡ ଦିଆଯାଇନି ବୋଲି ପ୍ରଶ୍ନ ଉଠିଥିଲା। କେବଳ ଏହି ଘଟଣା ନୁହେଁ, କଲିକତାରେ ଏମିତି ବହୁତ ଘଟଣା ଘଟୁଛି। ଏଭଳି ଖରାପ କାମ କରୁଥିବା ଲୋକଙ୍କୁ ତୁରନ୍ତ ଦଣ୍ଡ ମିଳୁ ବୋଲି କୁହାଯାଇଛି। ତୁରନ୍ତ ଏହି ଘଟଣାରେ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।